Hello guys, welcome to my YouTube Shorts. ଆଜି ଖୁଦୁରୁକୁଣୀର ଲାଷ୍ଟ ପାଳି ଥିଲା। ଯେହେତୁ ଆଜି ଗ୍ରହଣ ଅଛି, ତ ମୋତେ ସକାଳୁ ଉଠିକିନା ପିଠା କରିବାର ଥିଲା। ଲାଷ୍ଟ ପାଳି ତ ପିଠା କରନ୍ତି, ଆପଣମାନେ ଜାଣିଥିବେ। ତ ମୋର ଏଇଠି ମୁଁ ନଡ଼ିଆ କୋରା ପ୍ରସ୍ତୁତ କରିନେଲି। ତାପରେ ଏଇଠି କରେଇ ବସେଇ ନେଲି। ପାଣି ଦେଇକି, ଘିଅ ଟିକେ ପକେଇକି, ଲୁଣ, ଚିନି, ପାନମଧୁରୀ ପକେଇକି ଏଇଠି ମୁଁ ମୋ ଯନ୍ତଣୀ କରିଦେଲି। ମୁଁ ସୁଜିରେ ଯନ୍ତଣୀ କରିଛି, ସେଥିପାଇଁ ଟିକେ ଗରମ ଥଣ୍ଡା କରିବା ପାଇଁ ଏଇଠି ବସେଇଦେଲି। ଦେନ୍ ଥଣ୍ଡା ହେବା ପରେ ମୁଁ ମୋର ପିଠା ଗଢ଼ିବା ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପିଠା କରୁଛି, ତ ଦେଖନ୍ତୁ କ'ଣ କେମିତି ହେବ ତ ଜାଣିନି, ଦେଖିବା କ'ଣ ହେଉଛି। ତ ଏଇଠି ମୁଁ ପିଠା ଗଢ଼ି ନେଲି, ମୋର ରେଡ଼ି ହେଇଗଲା। ଦେନ୍ ମୁଁ ତେଲ ଗରମ କରିଦେଲି, ଏପଟେ ଛାଣିଦେଲି। ତାପରେ ମାଆଙ୍କ ପାଖରେ ନେଇକି ମୁଁ ପିଠା ସଜାଡ଼ିକି ସବୁ, ଆଉ ଯାହା ଭୋଗରାଗ ସବୁ ସଜାଡ଼ିକି ରଖିଦେଲି। ତାପରେ ମୁଁ ଏଇଠି ପୂଜା କରିନେଲି ଠାକୁରଙ୍କୁ। ତାପରେ ଏପଟେ ଭୋଗ ବି ଲଗେଇଦେଲି। ତ ଆପଣମାନେ କେମିତି କ'ଣ ପୂଜା କଲେ, ତ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ଫଲୋ କରିବାକୁ ଜମା ଭୁଲିବେନି।